ବନ୍ଧୁ, ଆଜି ଆମେ ଜାଣିବା ଗଣପତି ଦେବତାଙ୍କୁ ମୁଖ୍ୟ ଦ୍ୱାରରେ ରଖିବା ଠିକ୍ କି ଭୁଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ, ଗ୍ରହବିପ୍ର ମାନସ ଚନ୍ଦ୍ର ନାୟକ। ଗଣପତି ଦେବତା ଆମେ ସମସ୍ତେ ଜାଣିଛନ୍ତି ଅଗ୍ରପୂଜ୍ୟ ଏବଂ ବିଘ୍ନ ନାୟକ, ଅବିଘ୍ନ ମସ୍ତୁ ବୋଲି ତାଙ୍କୁ କୁହାଯାଏ। କିନ୍ତୁ ଗଣପତି ଦେବତାଙ୍କୁ ମୁଖ୍ୟ ଦ୍ୱାରରେ ଫଟୋ ହଉ, ମୂର୍ତ୍ତି ପ୍ରତିମା ହଉ ଏବଂ କବାଟର ମୁଖ୍ୟ ଦ୍ୱାରର ଚିତ୍ର ମାଧ୍ୟମରେ ହଉ ରଖିବା, ଏହା କେତେ ଦୂର ଠିକ୍, ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଗଣପତି ଦେବତାଙ୍କୁ ମୁଖ୍ୟ ଦ୍ୱାରରେ ରଖିଲେ ଆମର ଯେ କି କ'ଣ ହୁଏ ନା, ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିପାରେନି। କିନ୍ତୁ ଦେବତା ଅଗ୍ରପୂଜ୍ୟ ଦେବତା ହେଇଥିବାରୁ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଘର ଉପରେ ପଡ଼ିଥାଏ। କାରଣ ଗୃହର ମୁଖ୍ୟ ଦ୍ୱାର ହେଉଛି ଦ୍ୱାରପାଳ ଦେବତାଙ୍କର। ଦ୍ୱାରପାଳ ଦେବତାଙ୍କୁ ମୁଖ୍ୟ ଦ୍ୱାରରେ ପୂଜା କରିବା ଉଚିତ ଏବଂ ଅଗ୍ରପୂଜ୍ୟ ଗଣପତି ଦେବତା ସଦା ସର୍ବଦା ଗୃହର ମନ୍ଦିରରେ ଏବଂ ଆସନରେ ସର୍ବ ଅଗ୍ରେ ପୂଜା ପାଇବା ଆବଶ୍ୟକ। ସେଥିପାଇଁ ଆପଣ କେବେ ବି ଭୁଲ କରନ୍ତୁନି। କାରଣ ଗଣପତି ଦେବତାଙ୍କୁ ଯଦି ଆପଣ ଗୃହର ମୁଖ୍ୟ ଦ୍ୱାରରେ କୌଣସି ମୂର୍ତ୍ତି ପ୍ରତିମା ହଉ କି ଫଟୋଚିତ୍ର ହଉ, ସେଇ ମାଧ୍ୟମରେ ରଖନ୍ତି, ତାହେଲେ ଆପଣ ଗୃହକୁ ବିପଦ ଆଣୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କହିବା ପାଇଁ ଚାହୁଁଛି ଯେ କି ଆପଣ ସଦା ସର୍ବଦା ଗଣପତି ଦେବତାଙ୍କୁ ଆପଣଙ୍କର ମନ୍ଦିର, ଗୃହର ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।